ନମସ୍କାର ସାଙ୍ଗମାନେ, ମୁଁ ସ୍ନିଗ୍ଧା। ଅଷ୍ଟମୀ ଭାରପେଟିକୁ ନେଇକି ସାନ୍ଭିର ଅଜା, ଆଈ ଆଉ ତାର ବେବି ନାନା ଆସିକି ଭୋରୁ ଭୋରୁ ଘରେ ପହଞ୍ଚି ଯାଇଥିଲେ। ସେଥିପାଇଁ ସକାଳର ଅଲମୋଷ୍ଟ କାମ ଗୁଡ଼ାକ ମୋର ସରିଯାଇଥିଲା। ବ୍ରେକଫାଷ୍ଟ ବି ସରିଥିଲା ଆଉ ସେଇ ଭିତରେ ମୋର ବେସିନ୍ ଫୁଲ୍ ବାସନ ଗୁଡ଼ାକ ମଧ୍ୟ ପଡ଼ିଯାଇଥିଲା। ଏସବୁ କାମ ସରିବା ଭିତରେ ବାପାଙ୍କୁ ଡାକିଥିଲି ଅଷ୍ଟମୀ ଭାରପେଟିକୁ ଟିକେ ଖୋଲିବା ପାଇଁ। ବାପା ସବୁ କିଛି ଜିନିଷକୁ କାଢ଼ିକି ଗୋଟେ ଗୋଟେ କରିକି ତଳେ ଥୋଉଥାନ୍ତି ଆଉ ମୋତେ ପଚାରିଲେ, "ରେ ମା, ଦେଖିଲୁ, ଏସବୁ ଜିନିଷ ଗୁଡ଼ାକ ତ ମନକୁ ଆସୁଛି କି ନାହିଁ?" ସତ କହିବି ସାଙ୍ଗମାନେ, ବାପ ଘରୁ ଯେତିକି ଆସୁ, ଯାହା ବି ଆସିଥିବା ଜିନିଷରେ କେହି ଖୁସି ହଉ କି ନ ହଉ, କିନ୍ତୁ ଗୋଟେ ଝିଅ ସବୁବେଳେ ଖୁସି ଥାଏ। ହଁ କି ନାହିଁ କହିଲେ? ଅଷ୍ଟମୀ ଭାରପେଟି ତ ଖୋଲା ହେଇଥିଲା, କିନ୍ତୁ ସେଥିରେ ମୋ ପାଇଁ କିଛି ବି ନଥିଲା। ବାପାଙ୍କୁ ସେଇଆ କହିଲି, "ବାପା, ମୋ ପାଇଁ କ'ଣ କିଛି ଆଣିନ?" ବାପା ଟିକେ ହସିଲେ ଆଉ ମୋ ହାତରେ ମିଠା ପ୍ୟାକେଟଟାକୁ ଦେଇ ଦେଇଥିଲେ। ପ୍ୟାକେଟକୁ ହାତରେ ଧରିକି ଖୁସି ହେଇଯାଇଥିଲି ମୁଁ ଟିକେ ପିଲାଙ୍କ ପରି। ମିଠା ସବୁକୁ ନେଇ ଟିଫିନରେ ଷ୍ଟୋର କରିଦେଇଥିଲି, କାହିଁକି ନା ଯେମିତି 15 ଦିନ ଧରିକି ମୁଁ ଖାଇପାରିବି ବୋଲି। ଏସବୁ ଭିତରେ ରୋଷେଇ ପାଇଁ ମୋର ଡେରି ହେଇଯାଇଥିଲା। ସେଥିପାଇଁ ଏକା ବେଳକେ ପନିକି ଆଉ ପରିବା ଧରିକି ମୁଁ ବସି ପଡ଼ିଥିଲି। ଆଜିର ଲଞ୍ଚରେ ପ୍ରିପେୟାର ହେଉଥିଲା ଭେଜ୍ ବିରିୟାନୀ। ଆସନ୍ତୁ, ମୁଁ ବତେଇଦେବି କେମିତି ବନଉଛି। ବିଭିନ୍ନ ପ୍ରକାରର ପରିବାକୁ ମୁଁ କାଟିଥିଲି ଆଉ ସେଥିରେ ମୁଁ ଛତୁଟାକୁ ମଧ୍ୟ ଅପସନାଲ ରଖିଥିଲି। ଗୋଟେ ପାଣି ମୋର ଟକମକ ହେଇକି ଫୁଟିଥିଲା। ସେଥିରେ ମୁଁ ତେଲ ଆଉ ଲୁଣ ପକେଇ ଦେଇଥିଲି। ବତୁରେଇକି ଛାଣିକି ରଖିଥିବା ଚାଉଳକୁ ମଧ୍ୟ ପକେଇ ସେଥିରେ ଲେମ୍ବୁ ଖଣ୍ଡେ ମୁଁ ଚିପୁଡ଼ି ଦେଇଥିଲି। ପରିବାରେ ଯାବତୀୟ ମସଲା ଗୁଣ୍ଡ, ଦହି ଆଉ ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ପକେଇକି ତାକୁ ମ୍ୟାରିନେଟ୍ କରିକି କିଛି ସମୟ ପାଇଁ ମୁଁ ରଖିଦେଇଥିଲି। ମୋର 80% ହେଇଯିବା ପରେ ମୁଁ ତାକୁ ଏଠି ଛାଣି ଦେଇଥିଲି। କିଛି କଟା ହେଇଥିବା ପିଆଜକୁ ମୁଁ ଭାଜିକି ରଖିଦେଇଥିଲି। ଏବେ ମୁଁ ପୁଣି କିଛି ପିଆଜ ପକେଇକି ମ୍ୟାରିନେଟ୍ କରି ରଖିଥିବା ପରିବାକୁ ପକେଇକି ତାକୁ 80ରୁ 90% ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ି ଦେଉଛି। ପରିବା ମୋର କୁକ୍ ହେଇଯିବା ପରେ ମୁଁ ସେଥିରେ ଦୁଇଟି ଲେୟାର ଦେଇକି ସବୁ କିଛି ସଜାଡ଼ି ନେଉଛି। ଆପଣ ଚାହିଁଲେ ତାକୁ ଗୋଟେ ଲେୟାରରେ ମଧ୍ୟ ସବୁ କିଛି ସଜାଡ଼ି ପାରିବେ। ମୁଁ ସେଥିରେ ଫଏଲ୍ ପେପର ଦେଇକି 5 ମିନିଟ୍ ହାଇ ଫ୍ଲେମ୍ ଆଉ 10 ମିନିଟ୍ ଲୋ ଫ୍ଲେମ୍ରେ ଦେଇକି ତାକୁ ମୁଁ ରାନ୍ଧି ନେଉଛି। ଏପଟେ ପ୍ରସ୍ତୁତ ହେଇଯାଇଥିଲା ମୋର ଭେଜ୍ ବିରିୟାନୀ। ତା ସହିତ ଥିଲା ସେକା ହେଇଥିବା ପାମ୍ପଡ଼ ଆଉ ତା ସହିତ ଥିଲା ରାଇତା। ସମସ୍ତଙ୍କୁ ଭଲ ଭାବରେ ପରସି ସାରିବା ପରେ ମୋର ଭେଜ୍ ବିରିୟାନୀରେ ଲାଗିଯାଇଥିଲା ଟ୍ୟାଗ୍। ରହିଲି, ଜୟ ଜଗନ୍ନାଥ।